ଆଜି ପଲ୍ଲବୀଙ୍କୁ ହେଡ଼କ୍ୱାର୍ଟରରୁ ଫୋନ୍ ଆସୁଛି ଯେ ଏମ୍ଏଲ୍ଏ ଭୈରବକୁ ଆରେଷ୍ଟ କରିବା ପାଇଁ। ଆଉ ତାପରେ ଆଦର୍ଶ ପଲ୍ଲବୀଙ୍କୁ କହୁଛନ୍ତି, ତମେ ଯାଅ ପଲ୍ଲବୀ, ତମ ବାପାଙ୍କର ଆତ୍ମାକୁ ନ୍ୟାୟ ଦିଅ, କାହିଁକିନା ସେ ଏମ୍ଏଲ୍ଏ ଭୈରବ ଯେଉଁ ପାପ କରିଛି ତାକୁ ତାର ସଜା ମିଳିବା ଦରକାର। ଏମିତି କଥା ଶୁଣିବା ପରେ ପଲ୍ଲବୀ ଘର ଲୋକଙ୍କ ଠାରୁ ଆଶୀର୍ବାଦ ନେଇ ଚିତ୍ତ ଅଙ୍କଲଙ୍କ ସହିତ ଏମ୍ଏଲ୍ଏ ଭୈରବକୁ ଆରେଷ୍ଟ କରିବା ପାଇଁ ବାହାରି ଯାଉଛନ୍ତି। ଆଉ ଏମ୍ଏଲ୍ଏ ଭୈରବର ଅଫିସରେ ପହଞ୍ଚିବା ପରେ ସେଠାରେ ସେ ଏମ୍ଏଲ୍ଏ ଭୈରବକୁ ପାଉନାହାନ୍ତି। ଆଉ ତାପରେ ପଲ୍ଲବୀ ରାଗିଯାଇ କହୁଛନ୍ତି, ଆଜି ସେ ଏମ୍ଏଲ୍ଏ ଭୈରବ ପାତାଳରେ ଲୁଚି ରହିଲେ ବି ମୁଁ ତାକୁ ଖୋଜିକି ବାହାର କରିବି। ଆଉ ତାପରେ କନେଷ୍ଟବଳ ଏମ୍ଏଲ୍ଏ ଭୈରବର ରାଇଟ୍ ହ୍ୟାଣ୍ଡ ହେମକୁ ଧରି ଆଣୁଛନ୍ତି। ଆଉ ପଲ୍ଲବୀ ହେମକୁ କହୁଛନ୍ତି, ଆପଣ ପୋଲିସକୁ ଏମ୍ଏଲ୍ଏ ଭୈରବ ଏଗନେଷ୍ଟରେ ଇନଫର୍ମେସନ୍ ଦେଇ ଆମକୁ ବହୁତ ବଡ଼ ସାହାଯ୍ୟ କରିଛନ୍ତି, ହେଲେ ସେତିକି ଇନଫର୍ମେସନ୍ ଚଳିବନି, ଆମକୁ ଆହୁରି ଇନଫର୍ମେସନ୍ ଦରକାର। ଏହାପରେ ହେମୁ ପଲ୍ଲବୀଙ୍କୁ କହୁଛନ୍ତି, ଠିକ୍ ଅଛି ମ୍ୟାଡ଼ାମ୍, ମୋ ଶ୍ୱଶୁରଜୀ ଏମ୍ଏଲ୍ଏ ଭୈରବ ଭରଦ୍ୱାଜ କୋଉଠି ଲୁଚିକି ଅଛନ୍ତି ସେ କଥା ମୁଁ ଆପଣଙ୍କୁ କହିପାରିବି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପଲ୍ଲବୀ ଏବେ କ'ଣ ଏମ୍ଏଲ୍ଏ ଭୈରବ ଭରଦ୍ୱାଜକୁ ଆରେଷ୍ଟ କରିପାରିବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।